ଭାରତବର୍ଷ ସଂଘୀୟ ଗଣତନ୍ତ୍ରରେ ନବୀନ ବାବୁଙ୍କ ନେତୃତ୍ୱ ଆଜି ସାରା ଭାରତବର୍ଷରେ ଗୋଟିଏ ଚର୍ଚ୍ଚା। ପାଞ୍ଚ ପାଞ୍ଚ ଥର ଗୋଟିଏ ପ୍ରାନ୍ତୀୟ ଦଳକୁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆଜି ମଧ୍ୟ ଯେତେ ଭାରତବର୍ଷରେ ଆଞ୍ଚଳିକ ଦଳ ରହିଛି, ନବୀନ ବାବୁ ଆଜି ମଧ୍ୟ ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ନେତା ଏବଂ ଆଜି ମଧ୍ୟ ଓଡ଼ିଶାବାସୀଙ୍କର ଅପ୍ରତିମ ଆଶୀର୍ବାଦ, ସ୍ନେହ, ଆଦର ନବୀନ ବାବୁଙ୍କ ପ୍ରତି ରହିଛି। ଇଏ ବହୁତ କମ୍ ଦେଖାଯାଏ। ମୁଁ ତ କହିବି, ନବୀନ ପଟ୍ଟନାୟକ ଭାରତବର୍ଷ ସଂଘୀୟ ଗଣତନ୍ତ୍ରରେ ଏକ ଉଦାହରଣ, ଯିଏ ଆଜି ଗୋଟିଏ ବିରୋଧୀ ଦଳର ନେତୃତ୍ୱ ନେଇ ଓଡ଼ିଶାର ଜନଗଣଙ୍କର ଆସ୍ଥା ଏବଂ ବିଶ୍ୱାସର ସେ ପ୍ରତୀକ ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ, ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ କାର୍ଯ୍ୟ ଆଗକୁ କରିବୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ କୌଣସି ରାଜନୈତିକ ଲଢ଼େଇ ହୁଏ, ଲୋକ ସରକାରକୁ ବାଛନ୍ତି ଏବଂ ଠିକ୍ ସମୟରେ ବିରୋଧୀ ଦଳକୁ ମଧ୍ୟ ବାଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର କିଭଳି ଭାବରେ ପୂରଣ ହେବ ଏବଂ ବିରୋଧୀ ଦଳର ଯାହା ଭୂମିକା, ଯାହା ଦାୟିତ୍ୱ, କର୍ତ୍ତବ୍ୟ, ତାକୁ ଅତ୍ୟନ୍ତ ନିଷ୍ଠାର ଭାବରେ, ସମର୍ପିତ ଭାବରେ ଆଗକୁ ଲଢ଼େଇକି ଆମେ ଜାରି ରଖିବୁ। ଟିଏମସି ଭଳି ଅବସ୍ଥା ହେଇପାରେ କି? ଶୁଣନ୍ତୁ, ଭାରତବର୍ଷର ରାଜନୀତିରେ ବହୁ ପରୀକ୍ଷା ନିରୀକ୍ଷା ହେଇଛି, କିନ୍ତୁ ମୋତେ ଗୋଟିଏ ଉଦାହରଣ ଦେଖନ୍ତୁ। ଦୀର୍ଘ 3 ଦଶନ୍ଧି ଆହୁରି ଅତିକ୍ରମ କରିବାକୁ ଅଛି। ପାଞ୍ଚ ପାଞ୍ଚ ଥର ଗୋଟିଏ ପ୍ରାନ୍ତୀୟ ଦଳ ନେତୃତ୍ୱ ନେଇ ସଫଳତାର ସହିତ ଜନସାଧାରଣଙ୍କର ଆଶୀର୍ବାଦ କେତେ ଜଣ ପ୍ରାପ୍ତ ହୋଇଛନ୍ତି ଏବଂ ଆଜି ମଧ୍ୟ ଓଡ଼ିଶାବାସୀଙ୍କର, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସବୁଠାରୁ ଲୋକପ୍ରିୟ ନେତା ହିସାବରେ ନବୀନ ପଟ୍ଟନାୟକକୁ ଆପଣମାନେ ଗ୍ରହଣ କରୁଛନ୍ତି ନା ନାହିଁ, ଏକଥା ଆପଣମାନେ ନିଜେ ସ୍ଥିର କରନ୍ତୁ, ନିଜେ ଅନୁଭବ କରନ୍ତୁ। ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ଯୋଉମାନେ ବୟସ୍କ ଲୋକ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, 3 ମାସ ଧରିକି ଲୋକ ଭତ୍ତା ପାଇନାହାନ୍ତି, ଚାଷୀମାନେ ତାଙ୍କର ବଳକା ଧାନ ବିକ୍ରି କରିପାରୁନାହାନ୍ତି, 3000 ଟଙ୍କା ଭତ୍ତା କୁହାଯାଇଥିଲା, ତାହା ମଧ୍ୟ ମିଳିଲା ନାହିଁ, 300 ୟୁନିଟ୍ ମାଗଣା ବିଜୁଳି କୁହାଯାଇଥିଲା, ମିଳିଲା ନାହିଁ, ଇନପୁଟ ସବସିଡି ଦେଇକି ଚାଷୀଙ୍କର ଉତ୍ପାଦନର କଥା କୁହାଯାଇଥିଲା, ତାହା ମଧ୍ୟ ହେଲା ନାହିଁ। ଓଡ଼ିଶାରେ ଯେତେ ଶିଳ୍ପ ଆସିଥିଲେ ମେକ୍ ଇନ୍ ଓଡ଼ିଶା ପ୍ଲାଟଫର୍ମରେ, ସବୁ ଫେରି ଯାଉଛି। ଇଏ 2 ବର୍ଷ ଧରି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଯୋଉ ଧୋକା ଦେଇଛନ୍ତି, ତା ବିରୁଦ୍ଧରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ। ଏବଂ ଯେତେ ରାଜନୈତିକ ଚର୍ଚ୍ଚା ପର୍ଯ୍ୟାଲୋଚନା ହଉ, ଆଜି ମଧ୍ୟ ନବୀନ ବାବୁଙ୍କର ଯୋଉ ଜନପ୍ରିୟତା, ଲୋକପ୍ରିୟତା ଓଡ଼ିଶାବାସୀଙ୍କ ପାଖରେ ଅତୁଟ ରହିଛି। ସାର୍, ଆପଣ କନଫିଡେଣ୍ଟଲି କହିପାରିବେ ଟିଏମସି ଭଳିଆ ଅବସ୍ଥା ବିଜେଡିର ହବନି? ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଅପ୍ରତିମ ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରାପ୍ତ ହୋଇଛନ୍ତି। ଆଜି ମଧ୍ୟ ନବୀନ ବାବୁ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବ। ଏ ଭରସା, ବିଶ୍ୱାସ ମୁଁ ଆପଣମାନଙ୍କ ପାଖରେ ଦେବାକୁ ଚାହେଁ।